ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ସ୍ୱହସ୍ତଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ। ଯଦି ସାଧନାରେ ଉନ୍ନତି ଲାଭ କରିବାକୁ ଚାହଁ, ତେବେ କପଟତା ତ୍ୟାଗ କର। କପଟ ବ୍ୟକ୍ତି ଅନ୍ୟ ନିକଟରୁ ସୁଖ୍ୟାତିର ଆଶାରେ ନିଜକୁ ନିଜେ ପ୍ରବଞ୍ଚନା କରେ। ଅଳ୍ପ ବିଶ୍ୱାସ ଯୋଗୁଁ ଅନ୍ୟର ପ୍ରକୃତ ଦାନରୁ ମଧ୍ୟ ପ୍ରବଞ୍ଚିତ ହୁଏ। ତୁମେ ଲକ୍ଷ ଗଳ୍ପ କର, କିନ୍ତୁ ପ୍ରକୃତ ଉନ୍ନତି ନ ହେଲେ ତୁମେ ପ୍ରକୃତ ଆନନ୍ଦ କଦାପି ଲାଭ କରିପାରିବ ନାହିଁ। କପଟାଶ୍ରୟୀର ମୁହଁର କଥା ସଙ୍ଗେ ଅନ୍ତରର ଭାବ ବିକଶିତ ହୁଏ ନାହିଁ। ସେଥିପାଇଁ ଆନନ୍ଦର କଥାରେ ମଧ୍ୟ ମୁହଁରେ ନୀରସତାର ଚିହ୍ନ ଦୃଷ୍ଟ ହୁଏ। କାରଣ ମୁହଁ ଖୋଲିଲେ କ'ଣ ହେବ, ହୃଦୟରେ ଭାବର ସ୍ଫୂର୍ତ୍ତି ହୁଏ ନାହିଁ। ଅମୃତମୟ ବାରି କପଟୀ ନିକଟରେ ତିକ୍ତ ଲବଣମୟ। କୂଳକୁ ଯାଇ ମଧ୍ୟ ତାର ତୃଷା ନିବାରିତ ହୁଏ ନାହିଁ। ସରଳ ବ୍ୟକ୍ତି ଊର୍ଦ୍ଧ୍ୱ ଦୃଷ୍ଟିସମ୍ପନ୍ନ ଚାତକ ପରି, କପଟୀ ନିମ୍ନ ଦୃଷ୍ଟିସମ୍ପନ୍ନ ଶାଗୁଣା ପରି। ଛୋଟ ହୁଅ, କିନ୍ତୁ ଲକ୍ଷ୍ୟ ଉଚ୍ଚ ହେଉ। ବଡ଼ ଏବଂ ଉଚ୍ଚ ହୋଇ ନିମ୍ନ ଦୃଷ୍ଟିସମ୍ପନ୍ନ ଶାଗୁଣା ପରି ହେବାର ଲାଭ କ'ଣ? କପଟୀ ହୁଅ ନାହିଁ, ନିଜେ ଠକାମିରେ ପଡ଼ ନାହିଁ କି ଅନ୍ୟକୁ ଠକାଅ ନାହିଁ। ଓଁ ଶାନ୍ତି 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 ଶାନ୍ତି।